ଆଜି ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ଏହି ଅବସରରେ ହ୍ୟୁମାନ୍ କେୟାର ଫାଉଣ୍ଡେସନ ତରଫରୁ ମାର୍କୋଣା ଷ୍ଟେସନ ବଜାରରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ଆଇଆଇସି ଜୟନ୍ତ କୁମାର ବେହେରା ଉପସ୍ଥିତ ରହି ପତାକା ଉତ୍ତୋଳନ କରିବା ସହିତ ସଂଗଠନ ସଭାପତି ମଣିଭଦ୍ର ସାହୁ, ସମ୍ପାଦକ ସୂର୍ଯ୍ୟନାରାୟଣ ମହାନ୍ତି, କୋଷାଧ୍ୟକ୍ଷ ଉମେଶ ରଞ୍ଜନ ନାୟକ, ପରାମର୍ଶଦାତା ଗଦାଧର ଜେନା, ବିଜୟ କୁମାର ସାହୁ, ଅଜୟ କୁମାର ମହାନ୍ତିଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ପରେ ସଂଗଠନ ପକ୍ଷରୁ ସିମୁଳିଆ ମେଡିକାଲକୁ ଯାଇ ରୋଗୀ ଏବଂ ଅସହାୟ ଲୋକଙ୍କୁ ଫଳ ବଣ୍ଟନ କରିବା ସହିତ ଶହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ କରିଥିଲେ। ହ୍ୟୁମାନ୍ କେୟାର ଫାଉଣ୍ଡେସନର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଭୂରି ଭୂରି ପ୍ରଶଂସା କରାଯାଉଛି। ଆମର ହ୍ୟୁମାନ୍ କେୟାର ଫାଉଣ୍ଡେସନ୍ ଏଇ ବର୍ଷ ଆରମ୍ଭ ହୋଇଥିଲା ଏବଂ ପ୍ରଥମ କରି ଏଥର ସ୍ୱାଧୀନତା ଦିବସ ପାଳନ କରୁଛି। ହ୍ୟୁମାନ୍ କେୟାର ଫାଉଣ୍ଡେସନ୍ ସମାଜ ସେବା କ୍ଷେତ୍ରରେ ଆଗେଇ ଚାଲିଛି ଏବଂ ଆଜି ଏହି ଅବସରରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି। ରୋଗୀମାନଙ୍କୁ ମେଡ଼ିକାଲରେ ଫଳ ବଣ୍ଟନ କରାଯିବ। ଆଗାମୀ ଦିନରେ ଆହୁରି ରକ୍ତଦାନ ଶିବିର ଆୟୋଜନ କରାଯିବ। ମୁଁ ଆଶା ରଖିବି, ଆମ ଅନୁଷ୍ଠାନ ସବୁ ପିଲାମାନେ ଯେମିତି ଆମକୁ ଏଭଳି ସାହାଯ୍ୟ ସହଯୋଗ କରିବେ। ଆଗାମୀ ଦିନରେ ଯେପରି ଏହା ରାଜ୍ୟରେ ଏକ ଅଗ୍ରଣୀ ସାମାଜିକ ସଂଗଠନ ହୋଇପାରିବ, ସେଥିପାଇଁ ସମସ୍ତେ ଦୃଷ୍ଟି ଦେବେ। ଆଜିର ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ କାର୍ଯ୍ୟକ୍ରମ ରଖିଛୁ ଯେ ଶହୀଦ ଯବାନଙ୍କ ସ୍ମୃତି ଅବସରରେ ବୃକ୍ଷରୋପଣ କରିବୁ ଏବଂ ଗରିବ, ଅସହାୟ ଏବଂ ରୋଗୀମାନଙ୍କୁ ଫଳ ବଣ୍ଟନ କରିବୁ। ଏମିତି ଭଲ କାମ କରୁ ଏବଂ ଆମେ ଆଶା ରଖିବା, ସେ ରାଜ୍ୟରେ ଗୋଟେ ଅଗ୍ରଗଣ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହିସାବରେ ଆଗକୁ ଆସିବ। ଆଉ ଆଜିର ଏହି ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଦେଶ ପାଇଁ କାମ କରିବେ, ଏତିକି କହୁଛି।